ଆମେ ଏଇ ଯେଉଁ NEP 2020 ଉପରେ ଫୋକସ୍ କରିଛୁ, ଆଜିର ଯେଉଁ ବକ୍ତାମାନେ ଆସିଛନ୍ତି, ଯେଉଁ ପ୍ରକାର ଆଲୋଚନା ଚାଲିଛି, ଏଇଟା ବହୁତ ଆମର ଡିନ୍ ଡାଇରେକ୍ଟର ମିଟ୍ ବହୁତ ହାଇ ଲେବୁଲ୍ରେ ଚାଲିଛି। କାହିଁକିନା ଆମର ଗୋଟେ ଇନଷ୍ଟିଚ୍ୟୁସନ୍ର ହେଡ୍ ଯଦି ଏଥିରେ ଇନଭଲ୍ଭ ହେଉଛନ୍ତି, ସେ ଗଲାପରେ ତାଙ୍କ ଇନଷ୍ଟିଚ୍ୟୁସନ୍ରେ କିପରି ଇମ୍ପ୍ଲିମେଣ୍ଟ କରିବେ, ଯେପରି ଆମମାନେ ସୋଆ ୟୁନିଭର୍ସିଟିରେ ଅଲରେଡ଼ି ଆରମ୍ଭ କରିଦେଲୁଣୁ କାମ, ନଲେଜ୍ ବ୍ୟାଙ୍କ ଆରମ୍ଭ କରିଦେଲୁଣୁ, ଆଉ ଆଗକୁ ମଧ୍ୟ ସବୁ ସିଲାବସ୍କୁ ମଡ଼ିଫିକେସନ୍ କରିବା ପାଇଁ ସବୁ ଡିନ୍ ଡାଇରେକ୍ଟରମାନଙ୍କୁ କୁହାହେଇଛି। ସେମିତି ଅନ୍ୟ ଇନଷ୍ଟିଚ୍ୟୁସନ୍ମାନେ ମଧ୍ୟ କାର୍ଯ୍ୟ ଆରମ୍ଭ କଲେଣି, ଆଉ କେଉଁ ଦିଗ୍ଦର୍ଶନ ନେଇକି ଆରମ୍ଭ କରିବେ, ୟାର ବେସିକ୍ ପର୍ପସ୍ ହେଉଛି ଯେ ସ୍କିଲ୍ ବେସ୍ଡ। ଆଉ ଦ୍ୱିତୀୟ କଥା ହେଉଛି ଯେ ଆମର ଟେକ୍ନୋଲୋଜି ସ୍କିଲ୍ ଚେଞ୍ଜ ଇନ୍ ସ୍କିଲ୍ ଆଣ୍ଡ ଚେଞ୍ଜ ଇନ୍ ଟେକ୍ନୋଲୋଜି, ଆଉ ସେଇ ଦୁଇଟା ଉପରେ ବେଶୀ ଫୋକସ୍ କରାହେଉଛି। ଆଉ ତୃତୀୟ କଥା ହେଉଛି ଯେ ଆମର ନିଜର ଆଟିଚ୍ୟୁଡ଼୍କୁ ଆମେ ବଦଳିବାକୁ ପଡ଼ିବ। ଯେଉଁ ଟ୍ରାଡିସନାଲ୍ ଟିଚିଂ ଆଗରୁ ଥିଲା, ସେଇ ଟ୍ରାଡିସନାଲ୍ ଟିଚିଂରୁ ଯାଇକିନା ଆମେ ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ଼୍, ଯାହା ଇଣ୍ଡଷ୍ଟ୍ରି ଚାହୁଁଛି ସେହି ପ୍ରକାର ଟିଚିଂ ଆମମାନେ ଦେବା ଉଚିତ, ଯାହାଫଳରେ କି ସେମାନେ ଆଗକୁ ଆଇଦର ତାଙ୍କର ନିଜର ଏଣ୍ଟରପ୍ରିନିୟର ହୋଇପାରିବେ, କିମ୍ବା କୌଣସି ଚାକିରିରେ ଜବ୍ କ୍ଷେତ୍ରରେ ଯେଉଁ ଜଏନ୍ କରିବେ ସେଥିରେ ସେମାନେ ଆଗକୁ ବଢ଼ିପାରିବେ। ତେଣୁ ଇଣ୍ଡଷ୍ଟ୍ରି ଯାହା ଚାହୁଁଛି ସେହି ଅନୁସାରେ ହେଲେ ଆମର ପ୍ଲେସମେଣ୍ଟ, ଏମ୍ପ୍ଲୟବିଲିଟି ଅଧିକା ରହିବ। ଆକ୍ଚୁଆଲି ଏଜୁକେସନ୍ 4 ଇଜ୍ ଏ ଭେରି ନ୍ୟୁ କନ୍ସେପ୍ଟ ସିନୋନିମସ୍ ୱିଥ୍ ଦାଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍। ତ ଆମର ମେଜର ଏମ୍ ହେଉଛି ଯେଉଁ ଆଗକୁ ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ, ସେଇଟା ଇଟ୍ସ ଏ ହୋଲିଷ୍ଟିକ୍ ଆପ୍ରୋଚ୍। କିନ୍ତୁ ଆମର ୱି ଆର୍ ସ୍ପେସିଫିକ୍ ଅନ୍ ମ୍ୟାନେଜମେଣ୍ଟ ଏଜୁକେସନ୍, ତ ତା'ର ଇମ୍ପାକ୍ଟଟା ମ୍ୟାନେଜମେଣ୍ଟ ଏଜୁକେସନ୍ରେ କ'ଣ ପଡ଼ିବ, ତା ପାଇଁ ଆମେ ଗୋଟେ ବ୍ରେନ୍ ଷ୍ଟର୍ମିଂ ସେସନ୍ ହିସାବରେ ୱି ଆର୍ ପ୍ଲାନ୍ ଦିସ୍ ଇଭେଣ୍ଟ। ତ ଆଗକୁ ଆମେ ଦେଖିବା ଯେ NEP 2020 ସିରିୟସ୍ଲି କେମିତି ମ୍ୟାନେଜମେଣ୍ଟ ଏଜୁକେସନ୍ ପାଇଁ ହେଲ୍ପଫୁଲ୍ ହେଇପାରିବ, ଦ୍ୟାଟ୍ ଇଜ୍ ଅୱାର୍ ହୋଲ୍ ଅବଜେକ୍ଟିଭ୍। ଅଲମୋଷ୍ଟ ଗୋଟେ ଲାଷ୍ଟ ପାର୍ଟ ଅଫ୍ 2020 ଆସିଲା, ଆମେ ହାର୍ଡ଼ଲି 1.5 ବର୍ଷ ବର୍ତ୍ତମାନ କ୍ରସ୍ କରିଛେ। ତା ଭିତରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ର ଯେତିକି ଗାଇଡ଼ଲାଇନ୍ ଅଛି, ତା'ର ଟାର୍ଗେଟ୍ ହେଉଛି 2030। ଏଇ ଯେଉଁ ଗ୍ୟାପ୍ ଭିତରେ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଡିଫରେଣ୍ଟ ପ୍ରୋଫାଇଲ୍ରେ ସେମାନେ ଡିସ୍କସନ୍ କରୁଛନ୍ତି, ଆଉ ଡିସ୍କସନ୍ କରିକି ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ବେସ୍ ବା ଇକୋସିଷ୍ଟମ୍କୁ ଡେଭଲପ୍ କରୁଛନ୍ତି। ତା ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଇକୋସିଷ୍ଟମ୍ ହେଲା ଇନଷ୍ଟିଚ୍ୟୁସନ୍ ବା ଫାକଲ୍ଟି ମେମ୍ବର୍ସ। ସୋ ତା ପର୍ଟିକୁଲାର ମ୍ୟାନେଜମେଣ୍ଟ ଏଜୁକେସନ୍ କଣ୍ଟେକ୍ସଟରେ ଟେକ୍ନୋଲୋଜିକାଲ ଇମ୍ପ୍ଲିମେଣ୍ଟେସନ୍ କେମିତି କରାଯାଇପାରିବ ମ୍ୟାନେଜମେଣ୍ଟ ଏଜୁକେସନ୍କୁ, କାରଣ ଆପଣ ଭେରି ରିସେଣ୍ଟଲି ଶୁଣୁଥିବେ AI ବା ChatGPT ଯେଉଁଗୁଡ଼ା ବର୍ତ୍ତମାନ ଆମର ଗେଷ୍ଟମାନେ ଡିସ୍କସନ୍ କରୁଥିଲେ, ଦେ ଆର୍ ଇନ୍ଫ୍ଲୁଏନ୍ସିଂ ଏ ଲଟ୍ ଡିସିସନ୍ ମେକିଂ ପ୍ରୋସେସ୍। ସୋ ଡିସିସନ୍ ମେକିଂ ପ୍ରୋସେସ୍ ବା ମ୍ୟାନେଜରିଆଲ କ୍ୟାପାବିଲିଟି ବଢ଼ାଇବା ପାଇଁ ଟେକ୍ନୋଲୋଜିକୁ କେମିତି ବେଷ୍ଟ ୟୁଜ୍ କରାଯାଇପାରିବ, ଆଜିର ଗୋଟେ ପ୍ରଧାନ ବା ମୁଖ୍ୟ ଆଲୋଚନାର ବିଷୟବସ୍ତୁ। କାରଣ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ ପାଇଁ ଏତେଟା ଭଲ ପ୍ରସ୍ତୁତ ନୁହନ୍ତି, ସିଲାବସ୍ ୱାଇଜ୍ ଇକ୍ୱିପମେଣ୍ଟ ୱାଇଜ୍ ନାହାନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବର୍ତ୍ତମାନ ଚିନ୍ତା କରାଯାଉଛି।